डाल नाही कि पतर नाही, फूल नाही कि फल नहीं, रंग तार कला आउ गछ सीए लता, मनीष को छाई दिए खरा को से छता। क्वेश्चन टे आउ थे, डाल नहीं कि पतर नहीं, फूल नहीं कि फल नहीं, रंग तार कला आउ गछ सीए लता, मनीष को छाई दिए खरा को से छता। ସେଇଟା କ'ଣ ଯଦି ଆପଣ ଜାଣିଛନ୍ତି କମେଣ୍ଟ ଲେଖିକି ଜଣାନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି କେଶ ବା ବାଳ। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ପ୍ରଶ୍ନଟି ଆଉ ଥରେ, ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ହାତ ତାଳି। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲ, କୁକୁରକୁ ତାର ପ୍ରବଳ ଡର। ପ୍ରଶ୍ନଟି ଆଉ ଥରେ, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲ, କୁକୁରକୁ ତାର ପ୍ରବଳ ଡର। ଏହାର ଉତ୍ତରଟି ହେଉଛି ବିଲେଇ। ବାହାରେ ସବୁଜ ଭିତରେ ନାଲି, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ସିଏ ଦିଶେ ତ ସୁନ୍ଦର, ଖରାଦିନେ ସେ ଯାହାକୁ ଯେତେଲ। ଏହାର ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ତରଭୁଜ। ଅତି ବଳବନ୍ତ ଅଟଇ ସେହି, ଯେ କାର୍ଯ୍ୟ ଲଗାଅ ତାହା କରଇ, ଟିକେ ଅସାବଧାନରେ ଜୀବନ ନିଏ, କୁହ ତାର ନାମ ସେ ଅଟେ କିଏ। ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ବିଜୁଳି ବା ଇଲେକ୍ଟ୍ରିକ୍। ଗୋଟିଏ ଗୁମ୍ଫାରେ 32ଟି ଚୋର, ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। କ୍ୱେଶ୍ଚିନ୍ଟା ଆଉ ଥରେ, ଗୋଟିଏ ଗୁମ୍ଫାରେ 32ଟି ଚୋର, ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି, କୁହ ତେବେ ତାଙ୍କର ନାମ। ଏହାର ସଠିକ ଉତ୍ତରଟି ହେଉଛି ଦାନ୍ତ। ବନ୍ଧୁଗଣ, ଆପଣ ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।